ଆଜି ଆମେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜନ୍ମସ୍ଥାନ ବିବରଣୀ ଜନ୍ମ ଜିଲ୍ଲା ବିଷୟରେ ଅବଗତ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କରାଇବୁ। ଚାଲ ଆମେ ପ୍ରଥମେ ଆରମ୍ଭ କରିବା। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାଜି ରାଉତ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରମାଦେବୀ ଚୌଧୁରୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଜୟୀ ରାଜଗୁରୁ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଚାକ୍ଷୀ କୁଣ୍ଠିଆ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିଜୁ ପଟ୍ଟନାୟକ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅନ୍ନପୂର୍ଣ୍ଣା ମହାରଣା କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ଗଜପତି ଜିଲ୍ଲାରେ ତଥା ପାଳାଖେଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ଗିରି ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନୀଳକଣ୍ଠ ଦାସ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମାଳତୀ ଚୌଧୁରୀ କଲିକତାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ ଦାସ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନବକୃଷ୍ଣ ଚୌଧୁରୀ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ। ନିର୍ମଳ ମୁଣ୍ଡା ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରଘୁନାଥ ମହାନ୍ତି ନୟାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଦିବାକର ପରିଡ଼ା ନୟାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ରାମକୃଷ୍ଣ ସାମନ୍ତ ସିଂହାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦେବୀ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ। ସୁରେନ୍ଦ୍ରନାଥ ଦ୍ୱିବେଦୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦୟାନଦୀ ଧାରୁଆ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କମଳ ଲୋଚନ ଦରା ବିଶେଇ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଚକରା ବିଶେଇ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନବଘନ କହଁର କନ୍ଧମାଳରେ ଜନ୍ମଗ୍ରହଣ କରିଥିଲେ। ରିନ୍ଦୋ ମାଝୀ କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରତ୍ନା ନାୟକ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ମାଦ୍ରୀ କାଲୋ ସୁନ୍ଦରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଟମା ଦରା ମାଲକାନଗିରିରେ ଜନ୍ମଗ୍ରହଣ କରିଥିଲେ। ଧରଣୀଧର ନାୟକ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ସୁବାହୁ ସିଂ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ପିଣ୍ଡିକ ବାହୁ ବଳେନ୍ଦ୍ର ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରଶେଖର ବେହେରା ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଛବିଳ ସାଏ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ମାଧୋ ସିଂ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଜମ୍ବବତୀ ପଟ୍ଟନାୟକ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ନୃସିଂହ ଗୁରୁ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। କୁନ୍ତଳା କୁମାରୀ ସାବତ ଛତିଶଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସୀତା ଦେବୀ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଭୁବନାନନ୍ଦ ଦାସ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମନମୋହନ ମିଶ୍ର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପରି ବେବା ଭଦ୍ରକରେ ଜନ୍ମଗ୍ରହଣ କରିଥିଲେ। ବୀର କିଶୋର ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବ୍ରଜସୁନ୍ଦର ଦାସ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଚିନ୍ତାମଣି ପାଣିଗ୍ରାହୀ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଘନଶ୍ୟାମ ପାଣିଗ୍ରାହୀ ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱମ୍ବର ପରିଡ଼ା ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ। ଉମାଚରଣ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅଲେଖ ପାତ୍ର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ ପଟ୍ଟନାୟକ କନ୍ଧମାଳରେ ଜନ୍ମଗ୍ରହଣ କରିଥିଲେ। କିଷାନ ପଟ୍ଟନାୟକ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଗୁରୁବାରୀ ମେହେର ସୁବର୍ଣ୍ଣପୁରରେ ଜନ୍ମଗ୍ରହଣ କରିଥିଲେ। ଜି.ଏମ୍. ମାଲକୋଟ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସତ୍ୟନାରାୟଣ ବୈବାର ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ସ୍ୱପ୍ନେଶ୍ୱର ଦାସ ବରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସନ୍ଥ କବି ଭୀମ ଭୋଇ ସୁବର୍ଣ୍ଣପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଚୌଧୁରୀ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ।
ଏହିପରି ଭାବେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ। ଆଉ ଏସବୁ ବିଷୟରେ ଆମେ ଜିଲ୍ଲା ଅନୁଯାୟୀ ଆମେ ଧାରଣା ଦେଇଛୁ। ଆଉ ଏହା ବିଷୟରେ ସବିଶେଷ ତଥ୍ୟ ଯଦି ମିଳିପାରେ ଆପଣମାନଙ୍କୁ ଆମକୁ ଆମେ ଯୋଗାଇ ଦେବୁ। ସେତିକି କହି ଆମେ ବିଦାୟ ନେଉଛୁ। ଏଇଠି ରଖିଲୁ ଆମର କାର୍ଯ୍ୟକ୍ରମ।